Hi, hello friends, advance happy Diwali। ସାଙ୍ଗମାନେ, ମୁଁ ଆଜି ଗୋଟେ କଥା ଆପଣମାନଙ୍କୁ କହିବାକୁ ଆସିଛି। ତ ଆଗକୁ ଦୀପାବଳି ଆସୁଛି, ଆପଣମାନେ ବହୁତ ଭଲ ଭାବରେ ସେଲିବ୍ରେଟ୍ କରନ୍ତୁ। ମୋ ତରଫରୁ ଢେର ସାରା ଅଭିନନ୍ଦନ। ତ ସାଙ୍ଗମାନେ, ଏଥିପ୍ରତି ବି ଧ୍ୟାନ ଦିଅନ୍ତୁ ଯେ ଆପଣ ଯେତେବେଳେ ବାଣ ଫୁଟାଉଛନ୍ତି, କୌଣସି ଏମିତି ବହୁତ ଭାୟୋଲେଣ୍ଟ ବାଣ ଫୁଟାନ୍ତୁନି। ଆପଣ ସବୁବେଳେ ଚେଷ୍ଟା କରନ୍ତୁ, ଆମର ମିଳୁଛି ମାଟିର ତିଆରି ଦୀପ ଜାଳିବାକୁ ଚେଷ୍ଟା କରନ୍ତୁ, କ୍ୟାଣ୍ଡେଲ୍ ଜାଳନ୍ତୁ, ତ ଲିଚୁ ଜାଳନ୍ତୁ। ତ ଏମିତି କରିକି ଆପଣ ଦୀପାବଳିଟିକି ବହୁତ ଭଲ ଭାବରେ ମନାନ୍ତୁ। ଏଇଟା ଆମ ଓଡ଼ିଶାର ଗୋଟେ ବହୁତ ବଡ଼ ପର୍ବ। ତ ଆପଣ ନିଜେ ସୁସ୍ଥ ରହିଲେ ତ ଆପଣ ନିହାତି ଏନ୍ଜୟ କରିପାରିବେ ବହୁତ ଭଲ ଭାବରେ। ତ ଆଲର୍ଟ ରୁହନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଭାଇ, ଆପଣ ମାଟି ଦୀପଟିଏ କିଣିକି ଆପଣ ବସେଇବେ। ସେଥିପ୍ରତି ସେଇଟା ବସେଇବା ଦ୍ୱାରା କ'ଣ ହେବ ନା, ସେଇଟା ତ ଆପଣଙ୍କୁ ଭଗବାନଙ୍କୁ ଆପଣ ବି ଅର୍ପଣ କଲେ। ତାପରେ ବି ଗୋଟେ କୁମ୍ଭାର, ସେ ଯେହେତୁ ଗୋଟେ ମାଟି ଦୀପଟିଏ କରୁଛି ଏତେ ପରିଶ୍ରମ କରିକି, ତ ତାର ବି କିଛି ପଇସା ତାକୁ ବି ମିଳିଯିବ। ତ ଭାଇମାନେ, ଆମେ ଯେତେ ମାତ୍ରାରେ ଚେଷ୍ଟା କରିବା ମାଟି ଦୀପ ଜାଳିବା, କ୍ୟାଣ୍ଡେଲ୍ ଜାଳିବା, ସିରିସିରି ବାଣ ଜାଳିବା, କିନ୍ତୁ କୌଣସି ଡେଞ୍ଜରିୟସ୍ ବାଣ ଆମେ ଫୁଟେଇବା ନାହିଁ। ଆସନ୍ତୁ, ଆମେ ସମସ୍ତେ ସାମିଲ ହେଇକି ଦୀପାବଳିକି ବହୁତ ଭଲ ଭାବରେ ଏନ୍ଜୟ କରିବା। ଜୟ ଜଗନ୍ନାଥ। ହାପି ଦିୱାଲି ସାଙ୍ଗମାନେ, ହାପି ଦିୱାଲି।